ସମସ୍ତେ ମିଶିକି ଆମେ ପୂଜା କରୁଛୁ, ଶାନ୍ତି ଶୃଙ୍ଖଳାରେ ଆମେ ପୂଜା କରୁଛୁ। ଆମର ଉଣେଇଶହ ମସିହାଠାରୁ ଆମେ ପୂଜା ଆରମ୍ଭ କରିଛୁ। 2024 ଆମର ଗୋଟେ ଦିନ ମାଆଙ୍କ ପୂଜା ହୁଏ, ସକାଳୁ 7ଟାରେ ଆମର ଘଟ କରନ୍ତି। ତାପରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି, ତାପରେ ଆମର ପୂଜା ଆରମ୍ଭ ପୂଜାବିଧି ଆରମ୍ଭ। ଆଉ କିଛି କାର୍ଯ୍ୟକ୍ରମ ଆମର ଆଜି କାର୍ଯ୍ୟକ୍ରମ ହଉଛି, ଆମ ମାଆଙ୍କର ପୂଜା ହଉଛି ଶୀତଳା ପୂଜା। କୋଉ ଜାଗା ଏଇଟା? କୋଉ ଜାଗା? ନାହୁକଳ ଗ୍ରାମ ପଞ୍ଚାୟତ। ଆଚ୍ଛା, ଏଇ ଯେଉଁ ପୂଜା ହେଲା, କେମିତି କ'ଣ ପୂଜାବିଧି ଆରମ୍ଭ କରାଯାଏ? ପୂଜାବିଧି ଆମର ଏଇଟା ବାର୍ଷିକ ପୂଜା, ପ୍ରତି ବର୍ଷ ଅନୁଷ୍ଠିତ ହୁଏ। ପୂର୍ଣ୍ଣମୀ ଆଗରୁ ଆମର ପୂଜା ଆରମ୍ଭ ହୁଏ। ସକାଳ ଆମର 7ଟା ବେଳେ କଳସ ଉତ୍ସପନ ହେଇଛି, ଆଉ ଆସିଲା ପରେ ଏଠି ମଣ୍ଡପରେ ସଜାସଜି ସରିଲା ପରେ ସୂର୍ଯ୍ୟ ପୂଜା ଫାଷ୍ଟ ଆରମ୍ଭ ହେଇଥିଲା। ସୂର୍ଯ୍ୟ ପୂଜା ଶେଷ କରିବା ସରିବା ପରେ ତାପରେ ଆମର ପୂଜାବିଧି ମାଆଙ୍କର ଆରମ୍ଭ ହେଇଥିଲା। କେତେ ଦିନ ଧରି ଚାଲିବ? ଆଜି ଗୋଟେ ଦିନ ପୂର୍ଣ୍ଣ ହେଉଛି। କେତେ ଭକ୍ତ? ଭକ୍ତର ସମୟ ଅଧିକ ହେଉଛି, 700-800 ହେଉଛି। ମା ଶୀତଳାଙ୍କ ପୂଜା ଆମର 1979 ଠାରୁ ସ୍ଥାପିତ, ଏବଂ ଆମର ଏଇ ଅବହେଳିତ ଆମ ଏ ଗ୍ରାମ ନାଉକଳ ଗ୍ରାମ, ଯେହେତୁ ରାସ୍ତାଘାଟର କିଛି ସୁବିଧା ନଥିଲା, ଏବେ ଧୀରେ ଧୀରେ ସେଇଟା ଇମ୍ପ୍ରୁଭ୍ ହେଉଛି, ରାସ୍ତାଘାଟ ବି ହେଲାଣି, ଏବଂ ଅନୁଷ୍ଠାନ ବି ଆମର ଧୀରେ ଧୀରେ ବଢ଼ି ଚାଲିଛି। ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୁଡ଼ି କିମ୍ବା ଠାକୁରଙ୍କର ଯେଉଁ ମହିମାର ଗୀତିନାଟ୍ୟ ରହିଛି, ସେସବୁ ଅନୁଷ୍ଠିତ ହେଉଛି, ଏବଂ ଧୀରେ ଧୀରେ ଆମର ଏଇ ଅନୁଷ୍ଠାନଟି ବଢ଼ି ଚାଲିଛି। ଏ ପୂଜାକୁ ନେଇ କେତେ ଖୁସି ଅଛନ୍ତି ଭକ୍ତମାନେ? ବହୁତ ବହୁତ ବହୁତ।